ମୁଁ ଆଜି 12ଟି ରାଶିଙ୍କ ଶୁଭ ଫଳ କଣ ଇଫେକ୍ଟ ପକେଇବ ବା କଣ ଫଳାଫଳ ଦବ ତା ଉପରେ ଜ୍ୟୋତିର୍ବିଦ କୃଷ୍ଣଚନ୍ଦ୍ର ମିଶ୍ର ମେଷ ରାଶି ଏକଜିତିଆ ସ୍ୱଭାବ ରାଗ ଜିନିଷରେ ହାତ ଦେବେ ବିଫଳ। ପ୍ରତିକାର କଣ କରିବାକୁ ପଡିବ? ବାହାଘର ହେଇନଥିବ ହେବ। ସନ୍ତାନ ପ୍ରାପ୍ୟ ଯୋଗ। କୁମ୍ଭ ରାଶିକି ବର୍ତ୍ତମାନ ବୃହସ୍ପତି ପଞ୍ଚମ, କଥାରେ ଅଛି ପଞ୍ଚମ ବୃହସ୍ପତି ଯୋଉ ଜିନିଷରେ ହାତ ଦବ ସଫଳ ହେବ। ମିଥୁନ ରାଶିର ବ୍ୟକ୍ତି ଯେମିତି ରାମଚନ୍ଦ୍ର ବନବାସ ଯାଇଥିଲେ ଘରୁ ଅନ୍ତର କରେଇଦବା ଆଗ୍ରହ, ଯୋଉ ଜିନିଷରେ ହାତ ଦେବେ ବିଫଳ। ଆୟଠୁ ବ୍ୟୟ ଅଧିକ, ପାରିବାରିକ ଅଶାନ୍ତି, ନିଜ ଲୋକ ଦ୍ୱାରା ଶତ୍ରୁ। ପ୍ରତିକାର କଣ କରିବାକୁ ପଡିବ? ଜଗନ୍ନାଥଙ୍କୁ ବୁଧବାର ଦିନ ଯଦି ମୁଣ୍ଡିଆ ମାରିବ ବେଶୀ ଭଲ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କର ଶୋ ବାଉଣ୍ଡ ଟୁ ନୋ ୱିଥ୍ ଦୀପକକୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ କୃଷ୍ଣଚନ୍ଦ୍ର ମିଶ୍ର, ଯାହାକି ଆଗରୁ ଥରେ ଆମର ଗେଷ୍ଟ ହୋଇଥିଲେ ଏବଂ ତାଙ୍କର ବାର୍ତ୍ତାକୁ ନେଇ ଆପଣମାନେ ବହୁତ ଭଲ ପାଇଲେ, ତ ସେଥିପାଇଁ ତାଙ୍କୁ ଆଉ ଥରେ ଆମନ୍ତ୍ରିତ କରାଯାଇଛି। ସେ ଆଜି ଆମକୁ ବୃହସ୍ପତି ଚଳନ ହେଲେ ମେ 15 ତାରିଖରେ ତ ସବୁ ରାଶିକୁ କ'ଣ ଇଫେକ୍ଟ ପକେଇବ ବା କ'ଣ ଫଳାଫଳ ଦବ ତା ଉପରେ ଡିସ୍କସନ୍ କରିବେ। ଆଜ୍ଞା ନମସ୍କାର। ନମସ୍କାର। ଭଲ ଅଛନ୍ତି ହଁ ଆପଣ? ଭଲ। ଆଉ ଆଜି ଆମେ ବୃହସ୍ପତି ଚଳନ ଯେଉଁ ହେଇଛନ୍ତି ମେ 15ରେ ସବୁ ରାଶିଙ୍କୁ କେମିତି ଫଳାଫଳ ଦେବେ ଆଉ କ'ଣ ତାର ପ୍ରତିକାର କରିହବ ସେ ଉପରେ ଆଜି ଆମେ ଡିସ୍କସନ୍ କରିବା। सर्वमंगल मंगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमस्तुते। हिमाचलं गृहा मध्ये निद्रा घोनितलोचना शयना देवता वृंदे वर्धमानं कपर्धजा चिन्तये ताळगहने खजरी पुष्पविष्टितं कदम्ब ध्रुमशोभाढ्ये नाना जन्तु समाकुले नाना पक्षी समावृते एवानां चिन्तये देवी वंचितार्थं फलं प्रदः। नमस्कार दर्शक बंधु, मु ज्योतिर्विद कृष्णचंद्र मिश्र। मु आज 12टी राशि व्यक्ति मानकर बृहस्पति विषय कहवाक जाऊँगी। शुभ फल कौन रहिबो? ଆଜ୍ଞା मेष राशि व्यक्ति माने क्रोधी स्वभाव, एकजितिया स्वभाव, रागी। मेषर अधिपति मंगल। मेष राशि तृतीय बृहस्पति बाली बाणासुर कंसक्षय, जो जिनस हाथ देवे विफल। आयठु व्यय अधिक, मानसिक दुश्चिंता। बृहस्पति शुभ दृष्टि ना। तृतीय बृहस्पति बाली बाणासुर कंसक्षय। मेष राशि व्यक्ति माने मंगलवार दिन संकट मोचन हनुमान को मुंडिया मारे, ଆଜ୍ଞା माँ ଏଇଟା बगलामुखी की मुंडिया ପ୍ରତିକାରଟା मारे। କହୁଛନ୍ତି। प्रतिकार ଆଜ୍ଞା बोले शुभ फल दब। ହୁଁ। मे 15 तारीख टू आसंता 2026 मसीहा जून लास्ट पर्यंत बृहस्पति अशुभ फल देवे, शुभ फल ना। तापर चतुर्थ केन्द्र को बृहस्पति जीव भगवान कृपार भल। एबे देखिबा वृष राशि व्यक्ति मान। वृष राशि व्यक्ति मान क्षीण क्षीण गोपी, सांगे सांगे रागिबे, सांगे सांगे शांत हेबे। वर्तमान बृहस्पति धन स्थान अच्छी, जीवे द्वितीय धन धान्य भोगी, सुतार्थ लाभे नवपंचकेशु। धन बृहस्पति जो जिनस हाथ देवे सफल, नूतन कर्मक्षेत्र, पारिवारिक शांति। आयठु व्यय कम, मानसिक दोष खंडन हम। दोष जो थिला बृहस्पति जन्म बृहस्पति थिला, वर्तमान बृहस्पति शुभ फल देवे 13 मास पर्यंत। आर प्रतिकार कौन କରିବାକୁ ହବ? बृहस्पति तो भल दृष्टि ହଁ, अच्छा, ନାଇଁ ଆଉ ଟିକେ प्रतिकार କଣ आवश्यक ना। जदि उन्नति ଆଉ ଟିକେ चाहूँ ଭଲ ପାଇଁ शनिवार दिन शिव दर्शन करेंगे बेसी भल। ଆଜ୍ଞା संकट मोचन हनुमान को मुंडिया मार भल। यथादित्य तथा शिव, जी ଆଜ୍ଞା शिव सी होचंदी सूर्य, सी होचंदी हनुमान रुद्रमूर्ति। ଆଜ୍ଞା। महालक्ष्मी की जी मुंडिया मार भल हम। ଏବେ ମିଥୁନ ରାଶि ଉପରେ ଆପଣ ଟିକେ କୁହନ୍ତୁ। मिथुन राशि व्यक्ति रागी, क्रोधी स्वभाव, अवगुणिया स्वभाव, जन्म बृहस्पति 13 मास रहिबो।
ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ। ଯେମିତି ରାମଚନ୍ଦ୍ର ବନବାସ ଯାଇଥିଲେ ଘରୁ ଅନ୍ତର କରେଇଦେବା ଗ୍ରହ। ଯେଉଁ ଜିନିଷରେ ହାତ ଦେବେ ବିଫଳ, ଆୟଠୁ ବ୍ୟୟ ଅଧିକ, ପାରିବାରିକ ଅଶାନ୍ତି, ନିଜ ଲୋକ ଦ୍ୱାରା ଶତ୍ରୁ। ତାହେଲେ ଆର ପ୍ରତିକାର କଣ କଲେ ଭଲ ହବ? ଆରତିକାର ଜଗନ୍ନାଥଙ୍କୁ ବୁଧବାର ଦିନ ଯଦି ମୁଣ୍ଡିଆ ମାରିବ ବେଶୀ ଭଲ ହବ। ଆଚ୍ଛା, ଜଗନ୍ନାଥ ମନ୍ଦିର ଯିବାକୁ ପଡିବ ନା ଘରେ? ମନ୍ଦିର ଯିବ ପ୍ରଥମ ଦିନ ଅନୁକୂଳ, ଆଚ୍ଛା। ତାପରେ ଘରେ ସୁମରଣା କରିବ ଜଗନ୍ନାଥଙ୍କୁ ସକାଳୁ ଆଉ ସନ୍ଧ୍ୟାବେଳୁ। ଆଉ ସବୁବେଳେ ଗଲେ ଭଲ। ହଁ, ବୁଧବାର ଦିନ ଯେତିକି ଯାଇପାରିବ ବେଶୀ ଭଲ ହବ। ହୁଁ। ଦେବତା ହଉଛନ୍ତି ଜଗନ୍ନାଥ। ସରି, ଆପଣଙ୍କର ପଡକାଷ୍ଟ ଦେଖିବାର ଫ୍ଲୋ ବ୍ରେକ୍ କରିଦେଲି। ଆପଣ ପଡକାଷ୍ଟ ଦେଖିବା ଫ୍ଲୋରେ କିଛି ଜିନିଷ ଭୁଲି ଯାଉଛନ୍ତି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଆପଣ ସବସ୍କ୍ରାଇବ କରିଦିଅନ୍ତୁ। ତାହା ଦ୍ୱାରା ନଲେଜେସ୍ ପର୍ସନକୁ ଇଜିଲି ଆମେ ଆମନ୍ତ୍ରିତ କରିପାରିବୁ। ଏହି ଚ୍ୟାନେଲରେ ଆପଣଙ୍କୁ କିଛି ନୂଆ ଇନଫର୍ମେଟିଭ କଣ୍ଟେଣ୍ଟ ଦେଖିବାକୁ ମିଳିବ। ଏବେ ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶି। କର୍କଟ ରାଶିକି ବର୍ତ୍ତମାନ ବୃହସ୍ପତି ଦ୍ୱାଦଶ ବୃହସ୍ପତି। ଆଜ୍ଞା। ଦ୍ୱାଦଶ ବୃହସ୍ପତିରେ ସଗର ବଂଶ ଲୋପ। ଯେଉଁ ଜିନିଷରେ ହାତ ଦେବେ ବିଫଳ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତନ୍। ତୃତୀୟଞ୍ଚ ବଳିବଦ୍ଧ, ଷଷ୍ଠେ କଂସ ଦଶାନନ, ଅଷ୍ଟମେ ବାଳିବାଣଶ୍ଚ, ଦଶମେ ମଧୁକୈଠବ, ଦ୍ୱାଦଶେ ଶବର ରାଜ। ଲୋପକାରକ, ଆୟଠୁ ବ୍ୟୟ ଅଧିକ, ମାନସିକ ଦୁଶ୍ଚିନ୍ତା, ପାରିବାରିକ ଅଶାନ୍ତି, ଯେଉଁ ଜିନିଷରେ ହାତ ଦେବ ବିଫଳ। ହବା ଜିନିଷ ମଧ୍ୟ ହେଇପାରିବ ନାହିଁ। ହବା ଜିନିଷ ବି ହବନି। ହବନି। ହେଲେ ଆର ପ୍ରତିକାର କଣ କଲେ ଭଲ? ପ୍ରତିକାର ଚନ୍ଦ୍ର, ଅଧିପତି ଚନ୍ଦ୍ର। ସୋମବାର ଦିନ ଶିବ ଦର୍ଶନ କରିବେ ବେଶୀ ଭଲ ହବ। ଗାଈ କ୍ଷୀର ଢାଳିବେ ବେଶୀ ଭଲ ହବ ଶିବ ମନ୍ଦିରରେ। ହେଲେ କେତେଟା ସୋମବାର 11 ନହେଲେ 21 ସୋମବାର। ଭୁବନେଶ୍ୱରୀଙ୍କି ଯଦି ମୁଣ୍ଡିଆ ମାରିବେ ବେଶୀ ଭଲ ହବ। ମା ଭୁବନେଶ୍ୱର। ଭୁବନେଶ୍ୱରୀ। ଆଜ୍ଞା, ଏବେ ସିଂହ ରାଶି ଉପରେ ଟିକେ କୁହନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ରାଗି, ଏକଜିଦିଆ, ସିଂହ ଭଳିଆ ଗର୍ଜନ କରିବେ। ତାଙ୍କେ ଯାହା କହିବେ ତାହା ତାଙ୍କ କଥା ହିଁ କଥା। ବର୍ତ୍ତମାନ ଖରାପ ଥିଲା, ମେ 15 ତାରିଖଠୁ ଭଲ ଆସିଛି। ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଭଲ ରହିବ। 13 ମାସ, ମାନେ ମେ 2025 ରୁ ଜୁନ୍ ଜୁନ୍ 2026 ଯାଏଁ। 2026 ପର୍ଯ୍ୟନ୍ତ ଭଲ ଆସିବ। କିନ୍ତୁ ଆପଣ କହିଲେ ଭଲ ଅଛନ୍ତି, ଆଉ ଟିକେ ଆମେ ଭଲ କରିବା ପାଇଁ ହେଲେ କଣ? ସିଂହର ଅଧିପତି ହେଉଛନ୍ତି ରବି। ରବି ଯେ ସୂର୍ଯ୍ୟ ନାରାୟଣଙ୍କୁ ଯଦି ରବିବାର ଦିନ ଆମିଷ ନ ଖାଇକିରି ମୁଣ୍ଡିଆ ମାରିବେ ବେଶୀ ଭଲ ହବ। ଆଚ୍ଛା, ହେଲେ ଏଇଟା କେତେ ଦିନ କରିବାକୁ ପଡ଼ିବ? ପୁରା 13 ମାସ କରିବାକୁ ପଡ଼ିବ? ଆବଶ୍ୟକ କିଛି ନାହିଁ, ଦେଖିବାକୁ ଗଲେ ଭଲ। ଏକାଦଶ ବୃହସ୍ପତି ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ସୁତାର୍ଥ ଲାଭେ ନବପଞ୍ଚକେଷୁ, ଜାମି ବିପୁଳାତ ଲକ୍ଷ୍ମୀ ଏକାଦଶ ସ୍ତନି ସୁଫଳଂ କରୁ। ବୃହସ୍ପତି ଶୁଭ ଦୃଷ୍ଟିରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ଅସୁବିଧା କିଛି ନାହିଁ। ଯଦି ଚାହୁଁଛ ସୂର୍ଯ୍ୟ ନାରାୟଣଙ୍କୁ ମୁଣ୍ଡିଆ ମାର। ଏବେ କନ୍ୟା ରାଶି ଉପରେ ଆପଣ ଟିକେ କୁହନ୍ତୁ, ତାର କଣ ଫଳାଫଳ ରହିବ? କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଅବୁଗୁଣିଆ ସ୍ୱଭାବ, ବାତ ପୀଡ଼ାକାରକ ଗ୍ରହ। ଗୋଡ଼ ହାତ କାଟିବ, ବାତ ସଞ୍ଚରିବ। ଏ ବର୍ଷ ଭଲ ନାହିଁ। ଦଶମ ବୃହସ୍ପତି, ବାଳି ବାଣାସୁର କଂସ ମଧୁକୈଠବ ଯେମିତି ଲୋପ ହୋଇଥିଲେ ସେମିତି ଲୋପକାର। ପାରିବାରିକ ଅଶାନ୍ତି, ଯେଉଁ ଜିନିଷରେ ହାତ ଦେବେ ବିଫଳ। ଯେହେତୁ କେତୁ ବ୍ୟୟରେ ଅଛି, ଭୁଜଙ୍ଗାକାର ସର୍ପାକୃତି ଗ୍ରହ। ହିଂସ୍ର ଜନ୍ତୁ, ବିଲୁଆ, କୁକୁର, ସାପ, ଅସ୍ତ୍ରଶସ୍ତ୍ର, ଯାନବାହନ, ଉଚ୍ଚ ଜାଗା, ନିଆଁ, କରେଣ୍ଟ ପ୍ରତି ସତର୍କ ରହିବାକୁ ପଡ଼ିବ। ହେଲେ ଆର ପ୍ରତିକାର କଣ କରିବାକୁ ପଡ଼ିବ? କନ୍ୟା ରାଶିର ଅଧିପତି ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଯଦି ବୁଧବାର ଦିନ ସକାଳୁ ସନ୍ଧ୍ୟାବେଳକୁ ସୁମରଣା କରିବ ବା ନାମ ଜପ କରିବ ହୃଷ୍ଟ ଖଣ୍ଡନ ହେବ। ବା ମନ୍ଦିରକୁ ଯାଇକରି ଯଦି ପୂଜା ପାଠ କରିବ ଭଲ। ତାଙ୍କର ପ୍ରିୟ ପୁଷ୍ପ ହେଉଛି ପଦ୍ମ ଫୁଲ ବା ସ୍ୱର୍ଣ୍ଣ ଚମ୍ପା ଫୁଲ ଦେଲେ ଆହୁରି ଭଲ ହେବ। ଆଉ ଦେବୀ ମା କାହାଙ୍କୁ ପୂଜା କରିବାକୁ ପଡ଼ିବ ନା ଖାଲି ଜଗନ୍ନାଥଙ୍କୁ ପୂଜା? ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ହୃଷ୍ଟ ଖଣ୍ଡନ। ନାରାୟଣ, ବିଷ୍ଣୁ, ଜଗନ୍ନାଥ। ଆଜ୍ଞା, ଏବେ ତୁଳା ରାଶି ଉପରେ କୁହନ୍ତୁ, ତାର ଯୋଉ ଫଳାଫଳ କଣ ରହିବ ବୃହସ୍ପତି ଯୋଉ ଚଳନ? ତୁଳ ରାଶିର ଅଧିପତି ହେଉଛନ୍ତି ଶୁକ୍ର। କ୍ଷୀଣକୋପୀ, ରାଗି, ଆସୁରିକ ପ୍ରକୃତି। ବର୍ତ୍ତମାନ ଭାଗ୍ୟ ବୃହସ୍ପତି, ନବମ ସ୍ଥାନରେ ବୃହସ୍ପତି ଅଛନ୍ତି। ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ସୁତାର୍ଥ ଲାଭେ ନବପଞ୍ଚକେଷୁ। ବାହାଘର ହେଇନଥିବ ହେବ, ସନ୍ତାନ ପ୍ରାପ୍ୟ ଯୋଗ, ସନ୍ତାନ ଉପରେ ପୁଅ ଝିଅ ଉପରେ ଉନ୍ନତି, ବିଦ୍ୟା ସବୁ କ୍ଷେତ୍ରରେ।
ଭାଗ୍ୟ ବୃହସ୍ପତି, ଧନ ବୃହସ୍ପତି, ଭାଗ୍ୟ ବୃହସ୍ପତି, ଶୁଭ ଲାଭ। ଆଉ ତାର ପ୍ରତିକାର କଣ କରିବାକୁ ପଡିବ ଆଉ ଟିକେ? ବର୍ତ୍ତମାନ ବୃହସ୍ପତି ଭାଗ୍ୟ ସ୍ଥାନରେ ଅଛନ୍ତି ମେ 15 ତାରିଖଠୁ 2026 ଜୁନ ମାସ ପର୍ଯ୍ୟନ୍ତ ରହିବ ଶୁଭ ଲାଭ। ଆଜ୍ଞା। ପ୍ରତିକାର ହେଲା ଶିବ ମନ୍ଦିରରେ ଶିବ ଦର୍ଶନ କରିବେ, ହୁଁ ବିଶେଷ ଶନିବାର ଦିନ ଦର୍ଶନ କରିବେ। ହୁଁ ଆଉ ମହାଲକ୍ଷ୍ମୀ ହୁଁ। ମୁଣ୍ଡିଆ ମାରିବେ, ମହାଲକ୍ଷ୍ମୀକି ମଧ୍ୟ ଭଲ ହେବ ଶୁକ୍ରବାର ଦିନ। ଶୁକ୍ରବାର ଦିନ ହେଲେ ସବୁ ଭଲ ହବ। ଆଜ୍ଞା ବିଛାର ଏବେ ଟିକେ ଫଳାଫଳ କୁହନ୍ତୁ। ବିଛା ରାଶିର ଅଧିପତି ମଙ୍ଗଳ, କ୍ଷତ୍ରିୟ ଗ୍ରହ, ରଜାର ପରାକ୍ରମ, ଏକଜିଦିଆ ସ୍ୱଭାବ, ଯୋଉଟା ବୁଝିଏ ସେଇଟା ତାଙ୍କ କଥା ହିଁ କଥା। ଆଜ୍ଞା। ବର୍ତ୍ତମାନ ବୃହସ୍ପତି ଶୁଭ ଦୃଷ୍ଟିରେ ଥିଲେ, ହୁଁ ଏବେ ମେ 15 ତାରିଖଠୁ ବୃହସ୍ପତି ଅଷ୍ଟମକୁ ଆସିଲେ। ଆଚ୍ଛା 2025। 2025 ହୁଁ 13 ମାସ ରହିବେ। ଆସନ୍ତା 2026 ଜୁନ ମାସ ପର୍ଯ୍ୟନ୍ତ ବୃହସ୍ପତି ଅଷ୍ଟମରେ ରହିବେ। ଆଜ୍ଞା ଅଷ୍ଟମ ବୃହସ୍ପତି ନୃପତି ବିଳାସୀ ରାଜ୍ୟ ସିଂହାସନ ଛାଡ଼େ, ଆଜ୍ଞା ଘରଦ୍ୱାର ଛାଡ଼ିକିରି ବଣକୁ ପଳା। ହୁଁ ବଣରେ ମଧ୍ୟ ଠାବ ମିଳିବନି। ଆଜ୍ଞା ଯେଉଁ ଜିନିଷରେ ହାତ ଦେବେ ବିଫଳ। କର୍ମକ୍ଷେତ୍ରରେ ବ୍ୟୟ, ଶତ୍ରୁ, ହାନି, ଆୟଠୁ ବ୍ୟୟ ଅଧିକ, ମାନସିକ ଦୁଶ୍ଚିନ୍ତା। ହୁଁ ବୃହସ୍ପତି ଶୁଭ ଦୃଷ୍ଟିରେ ନାହାନ୍ତି। ଆଜ୍ଞା। ତାହେଲେ ଆର ପ୍ରତିକାର କଣ କରିବାକୁ? ପ୍ରତିକାର ହେଉଛି ବୃହସ୍ପତିଙ୍କର ମଙ୍ଗଳଙ୍କର ଇଷ୍ଟଦେବୀ ହେଉଛନ୍ତି ମା ବଗଳାମୁଖୀ। ବଗଳାଙ୍କୁ ମୁଣ୍ଡିଆ ମାରିବ ଭଲ। ସଙ୍କଟ ମୋଚନ ହନୁମାନଙ୍କୁ ଯଦି ମଙ୍ଗଳବାର ଦିନ ମୁଣ୍ଡିଆ ମାରିବ ରିଷ୍ଟ ଖଣ୍ଡନ ହେବ। ବର୍ଷେ 13 ମାସ ପର୍ଯ୍ୟନ୍ତ ଭାବି ଚିନ୍ତିକି ରହିବ। ଅଷ୍ଟମ ବୃହସ୍ପତି ଶୁଭ ଫଳ ଦେବେ ନା। ଆଜ୍ଞା ଆଉ ଧନୁ ରାଶିର ଫଳାଫଳ ଟିକେ କୁହନ୍ତୁ। ଯୋଉ ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଆଜ୍ଞା। ଏକଜିଦିଆ ହୁଁ, ପିନ୍ ମାଲାଳିଆ କଥା, ହୁଁ, ଯୋଉଟା ବୁଝିବେ ସେଇଟା ତାଙ୍କ କଥା ହିଁ କଥା। ହୁଁ, ବଡ଼ ସାହସୀ ହୁଁ, ଆଉ ପରୋପକାରୀ ଆଜ୍ଞା, ଧନୁରାଶିର ବ୍ୟକ୍ତି। ଆଜ୍ଞା, ଷଷ୍ଠ ବୃହସ୍ପତି ଥିଲା ହୁଁ, ଗଲା ବର୍ଷ ହୁଁ, 2024 ମେ 24 ତାରିଖଠୁ। ହୁଁ, ଷଷ୍ଠ ବୃହସ୍ପତିରେ ବାଳି ବାଣାସୁର କଂସ କ୍ଷୟ। ହୁଁ, ବର୍ତ୍ତମାନ ବୃହସ୍ପତି ମେ 15 ତାରିଖଠୁ ହୁଁ, ସପ୍ତମ କେନ୍ଦ୍ରକୁ ଆସିଛନ୍ତି। ହୁଁ, जीवे द्वितीय धनधान्य भोगी सुतार्थ लाभे नवपंचकेशु जामित संस्थि विपुलात लक्ष्मी एकादश स्तन सफल कि ଆଜ୍ଞା, कुर्वन्ति ग्रहा सर्वे जदि केन्द्र बृहस्पति। ଆଜ୍ଞା, ରୋଗର ଘରେ, ଋଣର ଘରେ, ଶତ୍ରୁର ଘରେ ଥିଲେ ହୁଁ, ବର୍ତ୍ତମାନ ମେ 15 ତାରିଖରୁ ଭଲ ଆସିଛି। ହୁଁ। ଆସନ୍ତା 2026 ମସିହା ଜୁନ ମାସ ପର୍ଯ୍ୟନ୍ତ ବୃହସ୍ପତି ଶୁଭ ଦୃଷ୍ଟିରେ ରହିବେ। ହେଲେ ଏବେ ତ ଶୁଭ ଦୃଷ୍ଟିରେ ଅଛନ୍ତି। ଆଉ ଯଦି ଆମେ ଆଠୁ ଆଉ ଟିକେ ଭଲ କଣ ପ୍ରତିକାର କରିହବ? ଧନୁ ପ୍ରତିକାର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ହୁଁ, ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ତାରା। ହୁଁ, ତାରାଙ୍କୁ ମୁଣ୍ଡିଆ ମାରିବେ ଭଲ ହେବ। ତାରା ନା ଦେବୀ। ତାରା ଦେବୀ, ମା ତାରା, ତାରା ତାରିଣୀ, ତାରା ହୁଁ, ଶକ୍ତି। ହୁଁ, ଆଉ ବୃହସ୍ପତିଙ୍କର ଦେବତା ହେଉଛନ୍ତି ନାରାୟଣ। ବିଷ୍ଣୁଙ୍କୁ ଯଦି ମୁଣ୍ଡିଆ ମାରିବ ରିଷ୍ଟ ଖଣ୍ଡନ ହେବ। ଭଲ ଅଛି, ହୁଁ। ଖାଲି ମୁଣ୍ଡିଆ ମାରିଲେ ଆହୁରି ଉନ୍ନତି ହେବ। ହଉ ଆଜ୍ଞା। ଆଉ ଏବେ ମକର ରାଶିର ଟିକେ ଫଳାଫଳ କହିବେ? ମକର ରାଶି ବର୍ତ୍ତମାନ ବୃହସ୍ପତି ହେଉଛନ୍ତି ଷଷ୍ଠ ବୃହସ୍ପତି। ହୁଁ, ଷଷ୍ଠ ବୃହସ୍ପତିରେ ବାଳି ବାଣାସୁର କଂସ କ୍ଷୟ। ହୁଁ, ଯେଉଁ ଜିନିଷରେ ହାତ ଦେବେ ବିଫଳ। ଥିଲା ଭଲ। ହୁଁ, 2024 ମସିହା ପଞ୍ଚମ ବୃହସ୍ପତି ଥିଲା। ହୁଁ। ଷଷ୍ଠ ବୃହସ୍ପତି ଟୋଟାଲି ଭଲ ନାହିଁ। ହେଲେ ଆର ପ୍ରତିକାର କଣ କଲେ ଭଲ ରହିବ? ଶିବ ମନ୍ଦିରରେ ପାଣି ଢାଳିବ ଆଜ୍ଞା। ଶନିବାର ଦିନ। ହୁଁ, ଦକ୍ଷିଣ କାଳିକି ମୁଣ୍ଡିଆ ମାରିବ ରିଷ୍ଟ ଖଣ୍ଡନ ହେବ। କେତେଟା ଶନିବାର ଶିବ ମନ୍ଦିରରେ 11 ନହେଲେ 21। ହେଲେ ଆଜ୍ଞା କୁମ୍ଭ ରାଶିର ଫଳାଫଳ କୁହନ୍ତୁ? କୁମ୍ଭ ରାଶିକି ବର୍ତ୍ତମାନ ବୃହସ୍ପତି ପଞ୍ଚମରେ। जीवे द्वितीय धनधान्य भोगी सुतार्थ लाभे नवपंचकी। पंचम बृहस्पति रे पुओ झील उपरे उन्नति, ହୁଁ, शुभ जोग, बाहागर न होइतिले बाहागर हब। कथार अच्छी पंचम बृहस्पति जो जिनस हाथ दब सफल हम। जेहेतु धनाधिपति बृहस्पति पंचम रे। ମାନେ ଏବେ ପଞ୍ଚମରେ ବୃହସ୍ପତି ଅଛନ୍ତି କୁମ୍ଭ ରାଶି। कुंभ राशि व्यक्ति मान 100 रु 100 भल। जो जिनस न हवा जिनसटा हम ଆଚ୍ଛା। असंभवटा संभव हो पार। केबुठू आसी ହୁଁ, ना मे 15 तारिखठू ହୁଁ, आसंता 2026 मसीहा ଯୋଉ लास्ट पर्यंत जून 26 मसीहा पर्यंत रहिबो 100 रु 100 भल। ହେଲେ ସବୁ ତ ଭଲ ହେଲେ ବି ଯଦି
ପ୍ରତିକାର ଆମେ କ'ଣ ଠାକୁରଙ୍କୁ ପୂଜା ଯଦି କରିପାରିବା? ପାରୁଛ ଶିବ ଦର୍ଶନ କରିବ। ଆଜ୍ଞା। କଳା ଫୁଲ ଦେଇକି ଯଦି ମୁଣ୍ଡିଆ ମାରିବ ଆହୁରି ଭଲ ହବ। କଳା ଫୁଲ ମାନେ ବାଇଗଣୀ କଲରର ହଁ। ଫୁଲ। ଏ ଯୋଉ ଅପରାଜିତା, ଅପରାଜିତା। ନୀଳକଇଁ, ଦୁଦୁରା। ସରି, ଆପଣଙ୍କର ପଡକାଷ୍ଟ ଦେଖିବାର ଫ୍ଲୋ ବ୍ରେକ୍ କରିଦେଲି। ଆପଣ ପଡକାଷ୍ଟ ଦେଖିବା ଫ୍ଲୋରେ କିଛି ଜିନିଷ ଭୁଲି ଯାଉଛନ୍ତି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଆପଣ ସବସ୍କ୍ରାଇବ କରିଦିଅନ୍ତୁ। ତାହା ଦ୍ୱାରା ନଲେଜେସ୍ ପର୍ସନକୁ ଇଜିଲି ଆମେ ଆମନ୍ତ୍ରିତ କରିପାରିବୁ। ଏହି ଚ୍ୟାନେଲରେ ଆପଣଙ୍କୁ କିଛି ନୂଆ ଇନଫର୍ମେଟିଭ କଣ୍ଟେଣ୍ଟ ଦେଖିବାକୁ ମିଳିବ। ଏବେ ତାହେଲେ ଅନ୍ତିମ ରାଶି ମୀନ ରାଶିର ଫଳାଫଳ ଆପଣ ଟିକେ କୁହନ୍ତୁ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଦେବଗୁରୁ ବୃହସ୍ପତି। ଭକ୍ତି ଭାବ ରହିବ। ବାପା ମା ପରିବାର ସମସ୍ତଙ୍କ ପ୍ରତି ସ୍ନେହ ରହିବ। ବିଚାର ଶକ୍ତି ମଧ୍ୟ ରହିବ। ଯେହେତୁ ବୃହସ୍ପତି ପଣ୍ଡିତ, ତୃତୀୟ ବୃହସ୍ପତି ଥିଲା 2024, ବର୍ତ୍ତମାନ ଚତୁର୍ଥ କେନ୍ଦ୍ରକୁ ବୃହସ୍ପତି ଆସିଛନ୍ତି। କି କୁର୍ବନ୍ତି ଗ୍ରହା ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି। କେନ୍ଦ୍ରାଧିପତି ଯୋଗ ହେଇଛି। ବୃହସ୍ପତି କେନ୍ଦ୍ରରେ ରହିଲେ ନୂତନ ଗୃହ ନିର୍ମାଣ, ଭୂସମ୍ପତ୍ତି ଲାଭ, ଜମି ବାଡ଼ି ଘର ଦ୍ୱାର ଉପରେ ଉନ୍ନତି, ଅଧିକ ଆୟ ମଧ୍ୟ, କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଭଲ। 2026ରେ ମଧ୍ୟ 2 ବର୍ଷ 2 ମାସ ପର୍ଯ୍ୟନ୍ତ 100ରୁ 100 ଭଲ। 2026ର ଜୁନ୍ ମାସଠୁ ପଞ୍ଚମ ବୃହସ୍ପତି ଆସିବ, ଆଗକୁ ଆହୁରି ଭଲ। ମାନେ ଏବେ 13 ମାସ ଆଉ 13 ମାସ କଣ? ପୁନର୍ବାର ଆଉଥରେ 13 ମାସ, 2 ଆଚ୍ଛା। ବର୍ଷ 2 ମାସ, ହୁଁ। 100ରୁ 100 ଭଲ। ହେଲେ ସବୁ ତ ଭଲ ଅଛି, ତାପରେ ବି ଯଦି କିଛି ଠାକୁରଙ୍କୁ ଆମେ ପ୍ରତିକାର କରିକି ପୂଜା କରିପାରିବା ତାହେଲେ ଦେବଗୁରୁ ବୃହସ୍ପତି। ହୁଁ। ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ତାରା। ତାରାଙ୍କୁ ମୁଣ୍ଡିଆ ମାରିବ ଇଷ୍ଟ ଖଣ୍ଡନ ହେବ। ହୁଁ। ଦେବତା ହେଉଛନ୍ତି ନାରାୟଣ ବିଷ୍ଣୁ। ବିଷ୍ଣୁଙ୍କୁ ମୁଣ୍ଡିଆ ମାରିବ ମଧ୍ୟ ଇଷ୍ଟ ଖଣ୍ଡନ ହେବ। ଓ ଆଜ୍ଞା, ଏତିକିରେ ଆମେ ପଡକାଷ୍ଟ ସମାପ୍ତ କରିବା। ଆଉ ଆଜି ଆମ ପଡକାଷ୍ଟ କେମିତି ଲାଗିଲା ଏଜ୍ ଏ ହୋଷ୍ଟ ମୋ ସହିତ ବାର୍ତ୍ତାଳାପ କରିକି? ମୋତେ ଭଲ ଲାଗିଲା। ଭଲ ଲାଗିଲା। ସୁନିଶ୍ଚିତ। ତ ଏତିକିରେ ଆମେ ସମାପ୍ତ କରିବା। ଜୟ ଶ୍ରୀ ଜଗନ୍ନାଥ। ନମୋ ପାର୍ବତୀ ପତେ ହର ହର ମହାଦେବ। ଜୟ ଶ୍ରୀ ଜଗନ୍ନାଥ।